ନମସ୍କାର, ଜୟ ଜଗନ୍ନାଥ। ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଟିକେ ବିଳମ୍ବରେ ଭିଡ଼ିଓଟା ଆସିଥିବାରୁ ଆପଣମାନଙ୍କୁ ଆଗରୁ ହିଁ ମୁଁ ସରି ଜଣାଇ ଦେଉଛି। ଏଇଟା ହେଉଛି ଦଶହରା ଦିନ ଭିଡ଼ିଓ, ଯେଉଁଦିନ କି ସ୍ୱାମୀ ନିଜେ ନିଜେ ପୁରୋହିତ ପାଲଟି ଯାଇଛନ୍ତି, ଗାଡ଼ି ପୂଜା କରୁଛନ୍ତି ଆମର। ହାଇଦ୍ରାବାଦରୁ ଆମେ ବାହାରିବୁ ଗାଁ ଅଭିମୁଖେ ଆଜି। ସେଥିଲାଗି ଜଲ୍ଦି ଜଲ୍ଦି ଏଠି ପୂଜା କରିବାରେ ଲାଗିଯାଇଥିଲେ। ଯେହେତୁ ଦଶହରା ଥିଲା, ତ ଗାଡ଼ିଟା ପୂଜା କରିବା ନିହାତି ହିଁ ଦରକାର ଆମର। ତାପରେ ମୁଁ ଏଠି ଅନ୍ୟପଟେ ଲଗେଜ୍ ଗୁଡ଼ାକ ପ୍ୟାକ୍ କରିବାରେ ଲାଗିଯାଇଥିଲି। ଆଉ ଏଥର ନା ମୋ ମନଟା ଟିକେ ଦୁଃଖ ଲାଗିଥିଲା। ଏମିତି ନୁହଁ କି ଗାଁକୁ ଯିବାର ଖୁସି ତ ବହୁତ ହିଁ ଥିଲା, କିନ୍ତୁ ରୁମ୍କୁ ଛାଡ଼ି ଯିବାର ଦୁଃଖଟା ଟିକେ ବେଶୀ ଲାଗିଥିଲା ଏଥର, କ'ଣ ପାଇଁ କେଜାଣି। ଆଜିର କ୍ଲାଇମେଟ୍ ତ ବହୁତ ହିଁ ବଢ଼ିଆ ଥିଲା। ଆଉ ଏତେ ଜଲ୍ଦି ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ, କୁହନ୍ତୁନି। କିନ୍ତୁ ଷ୍ଟେସନରେ ତ ପ୍ରବଳ ମାତ୍ରାରେ ହିଁ ଗହଳି ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ସେଥିଲାଗି ତ ମୁଁ ଭିଡ଼ିଓ ଜମା ବି ହେଲେ କରିନଥିଲି। ତାପରେ ହାଇଦ୍ରାବାଦକୁ ବାଏ ବାଏ କରିକି ଆମେ ବାହାରି ପଡ଼ିଥିଲୁ ଗାଁ ଅଭିମୁଖେ। ଆଉ ଯେହେତୁ ବାହାର ଜିନିଷ କିଛି ଖାଇବୁନି, ଆଜି ଦଶହରା, ସେଥିଲାଗି ବନେଇ ଦେଇଥିଲି ଡିନର ସ୍ପେଶାଲ ପରଟା, ତା ସହିତ ସିମିଆ। ଏମିତି କିଛି ଆଜିର ଦିନଟି ବିତିଥିଲା। ରହିଲି, ଜୟ ଜଗନ୍ନାଥ।